ନମସ୍କାର ସମସ୍ତଙ୍କୁ। ଆଜି ଆମେ ଯିବା ଆମ ନଈ ସେପାରିରେ ବାବା ବୈଦ୍ୟନାଥଙ୍କ ମନ୍ଦିରକୁ। ଏଇଟା ବୈତରଣୀ ପୋଲ, ସାନ ବଜାର ବଲିଘାଟ ବନ୍ଧ ଉପରକୁ ଉଠିକି ବୈତରଣୀ ପୋଲରେ ମଣିନାଥପୁର ରାସ୍ତାରେ ମଣିନାଥପୁରକୁ ଯିବାକୁ ରାସ୍ତା ଯେଉଁଠି ସେଇପଟେ ଆମେ ଯାଉଛୁ। ବର୍ତ୍ତମାନ ବନ୍ଧ କ୍ରସ୍ କରୁଛୁ, ବୈତରଣୀ ବ୍ରିଜ୍। ସେପଟେ ମଣିନାଥପୁର ଦେଇକି ଯାଆନ୍ତି ଯେ ଭଣ୍ଡାରୀ ପୋଖରୀ ଦେଇ ଭଦ୍ରକ ଯାଆନ୍ତି, କିନ୍ତୁ ଆମେ ସେପଟକୁ ନ ଯାଇ ଟିକେ ଏଇ ବ୍ରିଜ୍ଟା ସରିଗଲା ପରେ 2-3 ମିନିଟ୍ର, 2-3 ମିନିଟ୍ ବି ହେବନି, 1 ମିନିଟ୍ର ରାସ୍ତାରେ ଆମେ ଡାହାଣକୁ ବଙ୍କିଯିବା ଏବଂ ଗାଁ ଭିତରେ ଭିତରେ ଦେଇକି, ଗାଁ ଭିତରେ ଗୋଟେ ରାସ୍ତା ଅଛି, ମାଟିର ରାସ୍ତା, ସେଇପଟେ ଆମେ ଯିବା। ଏଇପଟେ ଏଇଠୁ କିଛି ବାଟ କଂକ୍ରିଟ୍, ତାପରେ ତ ମାଟି ରାସ୍ତା। ସେଇପଟେ ଗଲେ ଗୋଟେ ବିରାଟ ବଡ଼ ବରଗଛ ମୂଳରେ ବାବାଙ୍କ ମନ୍ଦିର, ନଈ ପାଖରେ, ଆଉ ବହୁତ ବଢ଼ିଆ ଜାଗା। ଖରାଦିନେ ସେଠି ଯେତେ ଗରମ ହେଇଥାଉ, ସେଠି ଛାଇ ରହିଥାଏ। ମନ୍ଦିର ଭିତର ପୁରା ଶୀତଳ ଥଣ୍ଡା ଥାଏ। ସେମିତି ନିରୋଳା ନିଛାଟିଆ, ନିରୋଳା ଜାଗା କହିବାକୁ ଗଲେ। ନିଛାଟିଆ ତ ନାହିଁ, ଗାଁ ଅଛି, ଲୋକ ଅଛନ୍ତି। ମାଟି ରାସ୍ତାଟା ଆରମ୍ଭ ହେଇଗଲାଣି। ବହୁତ ଗଲାବେଳେ ବହୁତ ଭଲ ଲାଗେ, ସୁନ୍ଦର ଲାଗେ। କିନ୍ତୁ ଟିକେ ଟିକେ ଗାଡ଼ି ଯଦି ପଳେଇ ଆସିବ, ଏ ମାଟି ଧୂଳି ହେଇଯାଇଥାଏ ତ, ଗୁଣ୍ଡ ହେଇକି ପୁରା, ସେଥିପାଇଁ ଧୂଳି ଉଡ଼ିବାର ସମ୍ଭାବନା ଥାଏ, ଯେଉଁଟାକି ମୋ ସ୍ୱାମୀକୁ ମୋଟେ ଭଲ ଲାଗେନି। ତଥାପି ମୁଁ କହିଲେ ବୋଲି ମୋତେ ନେଇକି ଯାଉଛନ୍ତି। ଆଉ ଏ ଦୁଇ ପଟରେ କେତେ ଗଛ ଲଗା ହେଇଛି, ସେ ସବୁ ଆପଣ ତ ଜାଣିଥିବେ କିଏ ଲଗେଇଛନ୍ତି। ଏବେ ଆସିଲେ ଯଦି ନ ଜାଣିଥିବେ, ତାହେଲେ ଆସିଲେ ଆପେ ଆପେ ଜାଣିଛୁ କିଏ ଲଗେଇଛନ୍ତି। ଆମ ଯାଜପୁରର ପୂର୍ବତନ ଏମଏଲଏ ବବି ଭାଇଙ୍କର ସେ ସବୁ ଲଗା ହେଇଛି ଗଛ। ଦୁଇପଟରେ ନଡ଼ିଆ, ଆମ୍ବ, ଗୁଆ ପୁରା ଭର୍ତ୍ତି ହେଇଯାଇଛି ଆଉ ବଡ଼ ହେଇକି ବହୁତ ଛାଇ ହେଲାଣି ବି। ଆମେ ବର୍ତ୍ତମାନ ସେ ମାଟି ରାସ୍ତାରେ ଯାଉଛୁ। ଆଗକୁ ଯେମିତି ଯେମିତି ଗାଁ ଆସୁଛି, ସେଠି ରାସ୍ତାଟା କଂକ୍ରିଟ୍ ହେଉଛି। ଆଉ ଏପଟରେ ଏଗୁଡ଼ା କଂକ୍ରିଟ୍ ରାସ୍ତା ଏବେ ପଡ଼ିଲା। ଏସବୁ ଘର ଏମାନଙ୍କର ଦୁଇପଟେ ଆଉ ମନ୍ଦିର ମାତ୍ର ଅଳ୍ପ ବାଟ ରହିଲା। କେହି କେହି କୁହନ୍ତି ଯେ ଯାଜପୁର ଆଉ ଭଦ୍ରକର ବର୍ଡ଼ରରେ ରହୁଛି, ଯେହେତୁ ନଈ ଏପଟଟା ସାଧାରଣତଃ ଭଦ୍ରକ ବୋଲି ବି ଲୋକମାନେ କୁହନ୍ତି। କିନ୍ତୁ ଏଇ ଯାଜପୁରରେ ବୈଦ୍ୟନାଥ ମନ୍ଦିରଟି ଆମେ ଜାଣିଛୁ ଯେ ଯାଜପୁରରେ ଅଛି। ମ୍ୟାପ୍ ତ ଦେଖିନି, ମ୍ୟାପ୍ ଦେଖିଲେ କେବେ ସଠିକ୍ ଭାବରେ କହିବି, କିନ୍ତୁ ଯାଜପୁରରେ ଅଛି। ସେଥିପାଇଁ ଆମେ ନଈ ପାର ହେଇକି ଆସିକି ବାସ୍ ଏଇ ପହଞ୍ଚିଗଲୁ। ରାସ୍ତା ସେପଟେ ଅଛି, ଆଗକୁ ଆଗକୁ ଆହୁରି ଗାଁ ଅଛି। ଆମେ ମନ୍ଦିର ପ୍ରାଙ୍ଗଣରେ ଆସିକି ପହଞ୍ଚିଗଲୁ। ଗାଡ଼ି ଏଠି ରଖିଦେବୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଦେଖିବେ କେବେ ଯଦି ଆସନ୍ତି, ତାହେଲେ ଦେଖିବେ ଏଇଠି ବଜରଙ୍ଗବଲି ଅଛନ୍ତି। ଆଉ କେତେ ସୁନ୍ଦର ଜାଗା ଇଏ। ଏତେ ମାନେ ସୁନ୍ଦର, ମାନେ କହିବାକୁ ଗଲେ ପ୍ରାକୃତିକ ପରିବେଶ ତ ମିଳିବ, ତା ସହିତ ଥଣ୍ଡା ଯେଉଁ ଲାଗେ, ଛାଇ, ସେ ଜିନିଷଟା ଅଛି। ଆଉ ବାବାଙ୍କ ପାଖରେ ଏଇଠି ଏଇଠି ଯଜ୍ଞ କରାଯାଏ। ଏଇଟା ଯଜ୍ଞ ଜାଗା, ଏଇଠି ଯଜ୍ଞ କରାଯାଏ। ମନ୍ଦିର ଭିତରେ କରାଯାଏ ନାହିଁ, ମନ୍ଦିର ସାମ୍ନାରେ ଗୋଟେ ଜାଗା ଅଛି, ସେଠି କରାଯାଏ। ଏପଟେ ରୋଷେଇ ହୁଏ ମନ୍ଦିରରେ ଖିଆପିଆ ପାଇଁ। ମନ୍ଦିର ଭିତରକୁ ଆମେ ବର୍ତ୍ତମାନ ପ୍ରବେଶ କରିବା। ବାବା ବୈଦ୍ୟନାଥଙ୍କର ବହୁତ ସୁଖ୍ୟାତି ଅଛି। ବାବାଙ୍କ ପାଖରେ ଏମିତି ଦୁନିଆରେ କୌଣସି ରୋଗ ନାହିଁ ଯାହା ସିଏ ଭଲ କରିପାରିବେ ନାହିଁ। ଆପଣ ତାଙ୍କୁ ମନରେ ଡାକିଲେ ସେ ସବୁ ପ୍ରକାର ରୋଗ ଭଲ କରିଦେବେ। ବରଗଛଟି ଦେଖନ୍ତୁ କେତେ, ଏକଦମ ମନ୍ଦିରଟାକୁ ଘେରିକି ରହିଛି ବରଗଛଟି। ତାରି ଛାଇରେ ଇଏ ବୃଷଭ ମହାରାଜ, ତାଙ୍କୁ ମୁଁ ଆଉଁସି ଦେଉଛି। ବହୁତ ଶୀଘ୍ର ଆସିଥିଲୁ, ନନା ଆସିନଥିଲେ, ସ୍ୱାମୀ ଯାଇକି ଗେଟ୍ ଖୋଲିଲେ। ଆଉ ଇଏ ହେଉଛନ୍ତି ବାବା। ମନ୍ଦିର ବାହାରୁ ଦେଖନ୍ତୁ, ବରଗଛଟା ଏକଦମ ମନ୍ଦିରକୁ ଘେରିକି ରହିଛି। ମନ୍ଦିର ଭିତରେ ମତଲବ ଆଗରୁ ଯେମିତି ଖଞ୍ଜା ଘର ଥାଏ, ସେଇ ଟାଇପ୍ର ଅଛି। ମନ୍ଦିର ମଝି ଫାଙ୍କା ଅଛି। ଆକାଶ, ସୂର୍ଯ୍ୟ, ଗଛ, ପବନ ସବୁ ଦେଖାଯାଉଛି, ସବୁ ଆସୁଛି। ଏଇଟା ମନ୍ଦିରର ଅଗଣାଟା ଯୋଉଟା କୁହନ୍ତି ସେଟା। ମନ୍ଦିର ବଢ଼ିଆ ସୁନ୍ଦର କଲରରେ କଲର୍ କରାଯାଇଛି, ବହୁତ ସୁନ୍ଦର ଲାଗିବ। ମନ୍ଦିର ପ୍ରଦକ୍ଷିଣ କଲାବେଳେ ପାର୍ଶ୍ୱ ଦେବତା ଭାବରେ ହନୁମାନ ଅଛନ୍ତି। ଯାଜପୁର କେବଳ ମୋର ଜନ୍ମସ୍ଥାନ ଆଉ ଶାଶୁଘର ନୁହେଁ, ମୋର ମାମୁଁ ଘର ମଧ୍ୟ। ସେଥିପାଇଁ ମୋ ମା' ଯେତେବେଳେ ଛୋଟ ହୋଇଥିଲେ, ସେ ସେତେବେଳର କାହାଣୀ ବି କୁହନ୍ତି। ସେମାନେ ନଈରେ ଡଙ୍ଗା ପାରି ହୋଇ ବୈଦ୍ୟନାଥଙ୍କ ପାଖକୁ ଯାଆନ୍ତି, ଠାକୁରଙ୍କୁ ପୂଜା କରନ୍ତି। ମାନେ ଆପଣ ଭାବନ୍ତୁ, କେବେ ଠାକୁର କେବେକାର, ମାନେ ବହୁତ ପୁରାତନ। ଏବେ ତ କେହି ପ୍ରତିଷ୍ଠା କରିନଥିଲେ, ଠାକୁର ନିଜେ ନିଜେ ବାହାରିଥିଲେ ଏଠି। ଯେକୌଣସି ରୋଗ ପାଇଁ ଆପଣ ଭଗବାନଙ୍କ ଶରଣ ପଶିଲେ ସେ ନିଶ୍ଚୟ ଭଲ କରିଦେବେ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସିଥିଲେ, ତାଙ୍କର ଏଇଟା ରୋଷେଇ ହେଉଥିଲା ଆଜି, କାହିଁକିନା ସେମାନେ ଆଜି ରୁଦ୍ରାଭିଷେକ କରିବାକୁ ଆସିଥିଲେ ଆଉ ଏଇଟା ରୋଷେଇ, ସେମାନେ ଭୋଜି କରିବେ। ଆମକୁ କହିଲେ ଆସିବେ, ଆମେ ହଁ କହିକି ପଳେଇ ଆସିଲୁ ପୂଜା।